ରଥରେ ଦକ୍ଷିଣ ମୋଡ଼ ହେଲା। ଆସନ୍ତା ବାହୁଡ଼ଯାତ୍ରା ପାଇଁ ମହାପ୍ରଭୁଙ୍କ ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ସକାଳ ଧୂପ ଶେଷ ପରେ ମହାପ୍ରଭୁଙ୍କ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟରେ ପହଞ୍ଚିଥିଲେ। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଆଜ୍ଞାମାଳ ଅର୍ପଣ କରିଥିଲେ। ପରେ ବୀରକାଳି ବାଜିବା ପରେ ପ୍ରଥମେ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଦୌଡ଼ି ଲାଗି ଆରକ୍ଷୀ ବାହିନୀଙ୍କ ଦ୍ୱାରା ରଥଟଣା ଆରମ୍ଭ କରାଯାଇଥିଲା। ଯେତେବେଳେ ମହାପ୍ରଭୁଙ୍କର ଭୂଦେବୀ ଶ୍ରୀଦେବୀ କି ମଦନ ମୋହନ ଯାଆନ୍ତି ଚାପକୁ ଆସନ୍ତି କି ଯୁଆଡ଼େ ଯାଆନ୍ତି, ଆପଣଙ୍କର ବାଡ଼ି ନୃସିଂହ ହୁଅନ୍ତୁ, ଯେତେବେଳେ ଗଲେ ବି କି ସୁଦର୍ଶନ ମହାପ୍ରଭୁ ଯେତେବେଳେ ତିନି ଚାରି ଆଶ୍ରମ ବିଜେ କରାଯାଏ ସେତେବେଳେ ମହାପ୍ରଭୁଙ୍କୁ ଗୋଟିଏ ଆଜ୍ଞା ଦିଆଯାଏ। ସେଥିପାଇଁ ଯେମିତି ବର୍ତ୍ତମାନ ଯେମିତି ଆଜିକାଲି ଆଧୁନିକ ଯୁଗରେ ଆମେ ଯେତେବେଳେ ଘରେ ବୟୋଜ୍ୟେଷ୍ଠ ମାନେ ରହୁଛନ୍ତି ତାଙ୍କର ଆଜ୍ଞା ନ ନେଇକି ଆମେ ଯେ ଯୁଆଡ଼େ ଯାଉଛୁ, କିନ୍ତୁ ପୂର୍ବ ପରମ୍ପରା ଅନୁସାରେ ଆମେ ପୁଅ ହୁଅନ୍ତୁ ବୋଉ ହୁଅନ୍ତୁ ଯିଏ ଘରେ ଥାଆନ୍ତି ସେତେବେଳେ ବୟୋଜ୍ୟେଷ୍ଠ ମାନଙ୍କର କହିକିରି ଯାଆନ୍ତି ଆମେ ଯାଉଛୁ ଇଆଡ଼େ। ବର୍ତ୍ତମାନ ଏଇ ସେଇ ପରମ୍ପରା ମହାପ୍ରଭୁ ଆଜ୍ଞା ଦେଉଛନ୍ତି, ମହାପ୍ରଭୁଙ୍କର ଆଜ୍ଞା ନେଇକିରି ରଥମାନେ ଶ୍ରୀମୁଖକୁ ମୁଖ କରିବେ ଏବଂ ତାଙ୍କର ମୁହଁ ଶ୍ରୀମୁଖ ଆଡ଼କୁ ଶ୍ରୀମନ୍ଦିର ଆଡ଼କୁ କରିବେ। ଏଇଟା ହେଉଛି ମହାପ୍ରଭୁଙ୍କର ଆମର ଯେଉଁ ପରମ୍ପରା ସେ ପରମ୍ପରା ହିସାବରେ ଆଜ୍ଞାମାଳ ଦିଆଗଲା। ଷଷ୍ଠୀ ଦିନ ହୀରା ପଞ୍ଚମୀ ପରଦିନ ଷଷ୍ଠୀ ଦିନ ପ୍ରଭୁଙ୍କର ଆଜ୍ଞାମାଳ ବିଜେ ନୀତି ଥାଏ, ଯଦି ରଥ ଦକ୍ଷିଣ ମୋଡ଼ କରିବା ପାଇଁ ପ୍ରଭୁ ଆଜ୍ଞା ଦେଇଥାନ୍ତି। ପ୍ରତ୍ୟେକ ବର୍ଷ ସେମିତି କରାଯାଇଥାଏ, ଚଳିତ ବର୍ଷ ମଧ୍ୟ ସେଠି ତିଥି ହେଉଛି ଆଜି। ଆଜି ପ୍ରଭୁଙ୍କର ଆଜ୍ଞାମାଳ ଆସିକରି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ରଥ ବିଜେ କରିଛନ୍ତି। ତାପରେ ପ୍ରଥମେ ସୁଭଦ୍ରାଙ୍କ ରଥ ମୋଡ଼ ହେବ, ମୋଡ଼ ହେଲା ପରେ ତାପରେ ବଳଭଦ୍ରଙ୍କ ରଥ, ଶେଷରେ ନନ୍ଦିଘୋଷ ରଥ ମୋଡ଼ା କରାଯିବ। ଆମେ ଭାରି ମାତ୍ରାରେ ରଥ ଏକ୍ସପେକ୍ଟ କରୁଛୁ, କାଲି ସୁଦ୍ଧା ଆମର ବ୍ୟାରିକେଡ୍ ବ୍ୟବସ୍ଥା କମ୍ପ୍ଲିଟ୍ ହେବ। ଆମେ ଆଶା କରୁଛୁ କି ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରପର୍ ରେଗୁଲେଟେଡ୍ ୱେରେ ସେଠି ବସିବେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।